bello malo. କାକି ମାଙ୍କର ଜଳିଲାଣି, ଆମର କେତେବେଳେ ଜଳିବ, ଏସବୁ ବାଗା ଯିବ ସରିବ, ତାପରେ ଯାଇକି ଜଳିବ। ଆରେ ମାମା କଣ ଇଏ ହେଲା କହିଲୁ? ହାଇ ଫ୍ରେଣ୍ଡ, ୱେଲକମ୍ ବ୍ୟାକ୍ ସୁପ୍ରଭା ଶ୍ରଦ୍ଧା ୟୁଟ୍ୟୁବ ଚ୍ୟାନେଲକୁ। ଅଲ୍ ମାଇ ଫ୍ରେଣ୍ଡ, ମାମା କହିଦେ କହିଦେ ହାପି ଦିୱାଲି, କିସି କରିଦେ ସମସ୍ତଙ୍କୁ କିସି। ଓ କୁହ, ସମସ୍ତେ ମୋ ଭିଡ଼ିଓ ଦେଖିବ। ଦେଖନ୍ତୁ ଆମ ସନ୍ଧ୍ୟାବେଳର ଦୃଶ୍ୟ, ଆମ ଘରେ ସଜେଇଛୁ। ଏବେ ଆମେ ଯାଉଛୁ, ରେଡ଼ି ହେଇକି ଆସିବୁ, ତ ସେତେବେଳେ ଯାହା ଭିଡ଼ିଓ ବି ଦେଖନ୍ତୁ। ଲାଷ୍ଟ ଭିଡ଼ିଓରେ ଦେଖିବୁ ଆମର କେମିତି ଦୀପାବଳି ପାଳିନୁ, ଏ ହେଉଛି ସାଜସଜା ଦେଖିଲୁ। ତ ଥ୍ୟାଙ୍କ ୟୁ ସୋ ମଚ୍।